अच्छा आउ गोटे कोरोना भलिया आउ गोटे बहुत बड़ महामारी आसतिला जानिछ गोटे कहा जोगु हेतिला सटा जन रज कोइन नै रज सुंदरी बोलसो सेति लागि आइतिला कोरोना रोगटा तुमर पाके आइबा तुमको छीले जाय ना डगबा सटा खाली तुमे टीवी देखि देबो बहुत दूर भुवनेश्वर कटक रे से माने थिबे तुमको टीवी देखबे त तुमे टीवी रे डगि आइबा तुमे भी बोलबा मै भी सुंदरी हेबी मै भी कोइन हेबी तुमे त आगर सुंदरीटा सेनकी गले जाय ना सुंदरी हेबो जेबो सुंदरी हेबी बोला ତାପରେ ବେଜି ଦେଇକି ନା ଏଥର ବଡ଼ ରୋଗ ଆଉ ନାହିଁ ମାନେ କରୋନାର ଉଷ ହେଇଯିବା ଯଦି ତିଆରି ଦେଲେ ବୈଜ୍ଞାନିକ ମାନେ ଚେଷ୍ଟା କଲେ କିନ୍ତୁ ଏଇ ରଜ ସୁନ୍ଦରୀ ବୋଲ ସୁନ୍ଦରୀକି କୁହନ୍ତି ଆମେ ଜାଣି ନାହିଁ ଓଡ଼ିଆର ସୁନ୍ଦରୀ ବୋଲ ଏଇଟା ଯେଉଁ ଗୋଟେ ଭାଇରସ୍ ଭଳିଆ ଏତାର ରୋଗର ଔଷଧ ବାହାରିବ ନାହିଁ ଖୋର୍ଦ୍ଧାରେ ଗୋଟେ ବିଦ୍ରୋହ ହେଇଥିଲା ଜାଣିଛ ଦେଖିବୁ ନା ଜାଣି କାହିଁ ବିଦ୍ରୋହ ଗୋଟେ ହେଇଥିଲା ଖୋର୍ଦ୍ଧାରେ ଖୋର୍ଦ୍ଧା ନୁହେଁ ଦେଲା ପୁରା ଓଡ଼ିଶା ସାରା ହେଇଥିଲା ବଢ଼ିଆ ବିଦ୍ରୋହଟେ ବୁଝୁଛ ନା ନାହିଁ ମାନେ ଯେତେବେଳେ ରଜ କୁଇନ୍ ଦେବା ଟିଭିରେ ଟିଭିକୁ ଭାଙ୍ଗି ଦିଅ ଯଦି ମୋବାଇଲ୍ରେ ଦେଲା ମୋବାଇଲ୍କୁ ବି ଭାଙ୍ଗି ଦିଅ ଜମାରୁ ଦେଖିବାର ନାହିଁ ଏଇଟା ଗୋଟେ ବଡ଼ ବିଦ୍ରୋହ ହେଇଥିଲା ଆମେ ଚଳାଇଛୁ ତଥାପି ଲୋକମାନେ ଦେଖିଲେ ଦେଖିଲେ ଆମେ କାହା ଦରକାର ମୋତେ କୁହ ରଜ କାହିଁକି ଝିଅମାନେ ପାଳନ କରନ୍ତି ବୋଲେ ରଜ କାହିଁ ଥିଲେ ପାଳନ କରାଯାଇଛି ଏତିକି ବି ନା ଜାଣି ରଜଟା ପାଳନ କରାଯାଇଛି ଯେ ରଜଟା ପାଳନ କଲେ ରଜ ବିଷୟରେ ଟିକେ ଅଧିକା ଜାଣିବେ ଆର୍ ତୁମର ସଉକ ଯାଇକିନା ବେଜି ଦେଇକି ନା ଆଇବେ ଆର୍ କେମିତି ଲାଗି ନାହିଁ ଅଲଗା କେମିତି ଲାଗି ପାଳନ ନାହିଁ କରାଯାଇଛି ଓକେ ଲକଡାଉନ ଆଉ ସଟଡାଉନ ଭିତରେ ଡିଫରେନ୍ସ କ'ଣ ମାନେ ପାର୍ଥକ୍ୟ ଲକଡାଉନ ଆର୍ ସଟଡାଉନ ଭିତରେ କାଣା ବୋଲଛ ପାର୍ଥକ୍ୟ କାଣା କାଣା ଅଲଗା ଅଲଗା ନାଇ ବୁଝିପାରବା ପାଗଣ୍ଡା ତୁମେ ଲକଡାଉନ ବୋଲେ ରାତି ଦଶଟାରୁ ଆଠଟା ଭିତରେ ତୁମେ ସାର୍ଥକ ଟିଭି ହିଁ ଲଗାଇବ ନାହିଁ ହେଲା ସାର୍ଥକ ଟିଭି ଲଗାଇବ ନାହିଁ କାରଣ ସେ ଗୋଟେ ରଜ ସୁନ୍ଦରୀ ଗୋଟେ ଭାଇରସ୍ଟେ ଆପଣଙ୍କୁ ଡେଗି ହେବ ଆପଣଙ୍କ ଭିତରୁ ଆପଣଙ୍କ ଭିତରୁ ଯଦି ସେ ଭାଇରସ୍ଟା ଡେଗିଗଲା ଆପଣ ବି କଲବଲ ହେବେ ମୁଁ ବି ଯିବି ମୁଁ ବି ଯିବି ସେ ଷ୍ଟେଜ୍ ଫେସ୍କୁ ଯିବି ଏଇ ଗୁଡ଼ିଏ ଭାଇରାଲ୍ ଫାଇରାଲ୍ ହେବି ତାପରେ ଏଜି ଦେଇକି ନା ଆଉ କିଛି ମିଳିବ ଏଜି ଛଡ଼ା ଆଉ କିଛି ହେବନି ଆଉ ସଟଡାଉନର ଅର୍ଥ ଦିନସାରା ସାର୍ଥକ ଟିଭି ଲଗାଇବ ନାହିଁ ସଟଡାଉନ ମାନେ ସରକାର ଘୋଷଣା କରିଦେଇଛନ୍ତି ଯଦି ଆପଣଙ୍କ ଏରିଆରେ ସଟଡାଉନ୍ ଅଛି ଆପଣ ଦିନସାରା ସାର୍ଥକ ଟିଭି ଲଗାନ୍ତୁ ନାହିଁ ନହେଲେ କେଉଁ ସେ ରଜ ସୁନ୍ଦରୀ ଛାଡ଼ା କେନ୍ ସାର୍ଥକ ଟିଭିରେ ଯଦି ସିରିଏଲ୍ ବାନ୍ଧୁଛି ସେଥିରୁ କେବେ ଭାଇରସ୍ଟା ଆଇବେ ଆପଣ ଛଟପଟ ନାମ ବି ମରିଯିବେ।